ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୂପାଲି ନନ୍ଦ ପୁଣି ଆଉଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓଟିଏ। ଆଜିକାର ମେନୁରେ ଅଛି ମଷ୍ଟର୍ଡ ଫିସ୍। ଚାଲନ୍ତୁ ଦେଖିବା ରେସିପିଟି କେମିତି ହେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ସକାଳୁ ବଜାରକୁ ଯାଇ ମାଛ ନେଇ ଆସିଛି। ଚାଲନ୍ତୁ, ଲୁଣ ହଳଦୀ ଗୋଳେଇ ଦେଇ ଭଲ ଭାବରେ ତାକୁ ଭାଜି ନେବା। ଆପଣମାନେ ଚାହିଁଲେ ମାଛକୁ ଛାଣି ପାରିବେ, କିନ୍ତୁ ମାଛ ଭାଜିଲେ ବେଶୀ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ମାଛକୁ ଭାଜି ଦେଉଛି। ଟିକେ କଡ଼ା କରିକି ଭାଜିବେ। ମଝିରେ ମଝିରେ ମାଛକୁ ଏମିତି ଓଲଟେଇ ଓଲଟେଇ ଭାଜି ଦେଉଥିବେ, ନହେଲେ ସେ ତଳେ ଲାଗିଯିବ। ମୁଁ ଏଇଠି ସୋରିଷ ତେଲ ୟୁଜ୍ କରିଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ, ବଟ୍ ନନଭେଜରେ ସୋରିଷ ତେଲଟା ଟିକେ ବେଶୀ ଟେଷ୍ଟ ଲାଗେ। ବାରି ବାରି କରିକି ସବୁ ମାଛକୁ ଆମେ ଭାଜିଦେବା। ମାଛ ଭଜା ରେଡ଼ି ହେଇଯାଇଛି। ଚାଲନ୍ତୁ, ମସଲା ଦେଖି ନେବା। ପିଆଜ ଆଉ ଟମାଟୋକୁ ମୁଁ ଭଲ ଭାବରେ କାଟି ଦେଇଛି। ସକାଳୁ ଉଠି ମୁଁ ଧଳା ସୋରିଷ ଭିଜେଇ ଦେଇଥିଲି ମସଲା ପାଇଁ। କିଛି ରସୁଣ କଡ଼ା ମୁଁ ବାହାର କରିଦେଇଛି ଆଉ ଶୁଖିଲା ଲଙ୍କା ନେଇଯାଇଛି। ଆଳୁକୁ ଚୋପା ଛଡ଼େଇକି ମୁଁ କାଟି ଦେଇଛି ଆଉ କିଛିଟା ଆମ୍ବୁଲ ବି ମୁଁ ସକାଳୁ ଭିଜେଇ ଦେଇଥିଲି। ଶୁଖିଲା ମସଲା ପାଇଁ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କସୁରୀ ମେଥି ନେଇଯାଇଛି। ଚାଲନ୍ତୁ, ଏବେ ମସଲା ବାଟି ନେବା। ଭିଜି ଯାଇଥିବା ସୋରିଷକୁ ମୁଁ ଏବେ କାଢ଼ି ଦେଇଛି। ରସୁଣ, ଶୁଖିଲା ଲଙ୍କା ଆଉ କିଛି କଟା ଟମାଟୋ ପକାଇ ମୁଁ ଗୋଟେ ପେଷ୍ଟ ବନେଇ ଦେଉଛି। ମାଛ ଯେଉଁଥିରେ ଭଜା ହେଇଥିଲା, ସେଇ ତେଲରେ ମୁଁ କିଛିଟା ତେଜପତ୍ର ପକାଇ ଦେଇଛି। ତାପରେ କଟା ପିଆଜ ପକାଇଦେବି, ତାକୁ ଟିକେ ଭଲରେ ଭାଜି ନେବି। ଦେନ୍ କଟା ଟମାଟୋ ପକାଇକି ବି ଆଉ ଟିକେ ଭାଜି ନେବି। ପିଆଜ ଟମାଟୋ ଜରି ଆସିଲେ ମୁଁ ବଟା ହେଇଥିବା ବେସରକୁ ପକାଇ ଦେଇ ଭଲ ଭାବରେ ଘାଣ୍ଟି ନେବି। ହଳଦୀ ଆଉ ଲୁଣ ପକାଇ ଆଉ ଟିକେ ଭଲ ଭାବରେ ଗୋଳେଇ ଦେବି। ଶୁଖା ମସଲା ଯେଉଁ ନେଇଥିଲି, ସେ ସବୁ ପକାଇକି ଆଉ ଟିକେ ଭଲ ଭାବେ ଗୋଳେଇ ଦେବି। ସୋରିଷ ମସଲା ବେଶୀ କଷା ହେବନି ଏଇଟା, ନହେଲେ ପିତା ହେଇଯିବ। ସେଥିପାଇଁ ମୁଁ ପାଣି ଦେଇ ଦେଉଛି। ପାଣିରେ ଟିକେ କାଶ୍ମୀର ମିର୍ଚ ବି ପକାଇଦେବି, ଟିକେ କଲର୍ ଭଲ ଆସିବ। ତାକୁ ଘୋଡ଼େଇକି ଛାଡ଼ିଦେବି ଫୁଟିବା ପାଇଁ। ଢାଙ୍କୁଣା କାଢ଼ିକି ମୁଁ ଟିକେ ଚେକ୍ କରିଦେଲି। ଏବେ ଆମ ତରକାରୀ ଫୁଟି ଆସିଲାଣି। ତା ଦେହରେ କଟା ହେଇଥିବା ଆଳୁ ପକାଇଦେବି। ଆମ୍ବୁଲ ପକାଇକି ଘୋଡ଼େଇକି ବସେଇଦେବି, ଯେ ପର୍ଯ୍ୟନ୍ତ ଆଳୁ ଅଧା ସିଝା ନ ହେଇଛି। ଢାଙ୍କୁଣା ଖୋଲିକି କିଛି କଞ୍ଚା ଲଙ୍କା ପକାଇଦେବା। ଭଜା ମାଛ ଆମେ ଭାଜିକି ରଖିଥିଲେ, ସେଇଆକୁ ବି ପକାଇ ଦେଇକି ଭଲ ଭାବରେ ଗୋଳେଇକି ଘୋଡ଼େଇ ଦେବା। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ତରକାରୀ ଏବେ ହେଇଗଲାଣି। ମାଛ ଗୁଡ଼ା ବି ନରମ ହେଇ ଆସିଲାଣି। ଗୋଟେ ଆଳୁକୁ ଚାପିକି ମୁଁ ଦେଖିଦେଉଛି ଯେ ଆଳୁ ସିଝିଛି କି ନାହିଁ। ତରକାରୀ ପୁରା ରେଡ଼ି ହେଇଯାଇଛି ବର୍ତ୍ତମାନ। ଆଳୁ ବି ସିଝି ଯାଇଛି। ଚାଲନ୍ତୁ, ସର୍ଭ କରିକି ଖାଇବା। ଚାଲନ୍ତୁ, ଟେଷ୍ଟ କରିକି ଦେଖିବା କେମିତି ହେଇଛି। ଟେଷ୍ଟି।